ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଏଇ ଗୀତଟା ମୁଁ ନା ଛୁଆବେଳେ ବୁଝିପାରୁନଥିଲି, କାରଣ ମୁଁ ସେଇ ଜାଗାରେ ଥିଲି। ଯେତେବେଳେ ଏବେ ବଡ଼ ହେଲି, ଓଡ଼ିଶା ବାହାରକୁ ଆସିଲି, ବୁଝିପାରୁଛି। ଓଡ଼ିଶାର ଖାଦ୍ୟ, ଓଡ଼ିଶାର ମାଟି, ଓଡ଼ିଶାର ପବନ, ସବୁକୁ ମୁଁ ମିସ୍ କରୁଛି। ଓଡ଼ିଶାରେ ମା ଯେତେବେଳେ ସନ୍ତୁଳା କରିଦିଏ, ସବୁ ପରିବା ପକେଇକି, ଟିକେ ରସୁଣ ଛୁଙ୍କି ଦେଇକି, ତା ଟେଷ୍ଟ ଅଲଗା। ଏବେ ଆମେ ଓଡ଼ିଶା ବାହାରେ ଅଛୁ, ଯେମିତି ରାନ୍ଧିଲେ ମଧ୍ୟ ସେ ଓଡ଼ିଶା ଟେଷ୍ଟ ଆସୁନି। ଓଡ଼ିଶା ଟେଷ୍ଟ, ଓଡ଼ିଶା ଟେଷ୍ଟ। ଓଡ଼ିଶାରେ ସେ କଖାରୁ ଫୁଲ ଭଜା ଆଉ ସେ ଯେଉଁ ଚିଙ୍ଗୁଡ଼ି ଘାଣ୍ଟ, ସେ ଟେଷ୍ଟ ସବୁ ଅଲଗା। ଓଡ଼ିଶାରେ ମଟନ୍ ଟେଷ୍ଟ, ଚିକେନ୍ ଟେଷ୍ଟ, ସବୁର ଟେଷ୍ଟ ଅଲଗା। ଆପି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ମୋତେ ବାହାରେ କୋଉଠି ଲିଚୁ, ଜାମୁକୋଳି ଭଲ ମିଳିଲାନି ବୋଲି ମୁଁ ଅନଲାଇନ୍ ଅର୍ଡ଼ର କଲି। ଏ ଦେଖନ୍ତୁ, ଏଇଟା ଗୋଟେ 250 ଗ୍ରାମ ଲିଚୁ ପ୍ୟାକେଟ୍। ଇଏ ମୋତେ ପଡ଼ିଛି 110 ଟଙ୍କା। ଏଇ ଲିଚୁ ଛଅ ସାତଟା ଆଉ ଅଛି। ଟୋଟାଲ୍ 12ଟା ଥିଲା, ମୁଁ ଛଅଟା ଖଣ୍ଡେ ଖାଇଦେଲିଣି। ଗପ୍ସ ମାନେ ଗ୍ରୀଷ୍ମ ଦିନରେ ଆପଣ ଯଦି ଲିଚୁ, ଜାମୁକୋଳି, ଆମ୍ବ, ତାଳସଜ ଟିକେ ନ ଖାଇବେ, ଆଉ କ'ଣ ଲାଭ? ଓଡ଼ିଶା ବାହାରେ ଅଛୁ ବୋଲି କ'ଣ ଆମେ ଖାଇବୁନି? ଖାଇବୁ, କିନ୍ତୁ ସେ ମଜା ନାହିଁ। ଏ ଦେଖନ୍ତୁ ଜାମୁକୋଳି, ଏଠି କିନ୍ତୁ ବଡ଼ ବଡ଼, କିନ୍ତୁ ଜାମୁକୋଳି 250କୁ ପଡ଼ିଛି 90 ଟଙ୍କା। ଓଡ଼ିଶାରେ ଜାମୁକୋଳି କିଲୋ କେତେ, ମୋତେ କମେଣ୍ଟ କରିବେ ତ। ମାନେ ଆମେ ମାମୁଁ ଘରେ ଜାମୁକୋଳି କେମିତି ଖାଉଥିଲୁ ଜାଣିଛନ୍ତି? ଆମ ବାଡ଼ିରେ ଥିଲା ଜାମୁକୋଳି ଗଛ। ଆମେ ଭାଇ ଭଉଣୀ ମିଶିକି ଟେକା ମାରିକି, ଜାମୁକୋଳି ଗଳେଇକି, ଲଙ୍କା ଲୁଣ ଚକଟିକି, ଲଞ୍ଚ ପରେ ଆମେ ଯାଉ ଜାମୁକୋଳି ଭୋଜି କରିବାକୁ। ଜାମୁକୋଳି ଭୋଜି, କଇଁଆ ଭୋଜି, କଇଁଆ ପତ୍ର ବି ଆମେ ଛାଡ଼ୁନା, ତାକୁ ସବୁ ଦଳି ଦୁଳାକି ନା ଖାଉ। ମାନେ ସେଇ ସବୁ ମଜାମସ୍ତି ଏବେ ମୋତେ ସ୍ମୃତି ଭଳିଆ ଲାଗୁଛି। ମାନେ ସେଗୁଡ଼ା ହେଲା ମୋର ଗୋଲ୍ଡେନ୍ ମେମୋରିଜ୍। ସେଗୁଡ଼ା ମୋର ସବୁବେଳେ ମୁଣ୍ଡରେ ରହିବ। ଆଉ ଜୀବନରେ କ'ଣ ଅଛି? ଖାଇବା, ପିଇବା, ମଜା କରିବା, ଆଉ ଆମ ମନ ଭିତରେ ଯେଉଁ ଗୋଟେ କୁନି ଛୁଆ ଅଛି, ତାକୁ ସବୁବେଳେ ଖୁସିରେ ରଖିବା। ଏଇଆ ତ ଜୀବନର ଲକ୍ଷ୍ୟ, ଆଉ କ'ଣ? ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରଖିବାକୁ ଦିଅନ୍ତୁ। ଏଇଟା ତ ଜୀବନର ମୂଳ ମନ୍ତ୍ର। ଆଉ କ'ଣ କାହାର ମୂଳ ମନ୍ତ୍ର ଥିବ, କିନ୍ତୁ ମୋ ଜୀବନର ମୂଳ ମନ୍ତ୍ର ଏଇଆ। ଭାବିବେନି କି ମୁଁ କିଛି କାହାକୁ ଶିକ୍ଷା ଦେଉଛି। ବୟସରେ ଆଜ୍ଞା ମୁଁ ବହୁତ ସାନ, ତେଣୁ ମୁଁ ମୋ କଥା କହୁଛି। ମାନେ ମୋତେ ଆଉ ମୋ ହଜବେଣ୍ଡକୁ ନା ଖାଇବା ବହୁତ ପସନ୍ଦ। ମାନେ ଖାଇବା ମାନେ ଏମିତି ସ୍ପାଇସି କି ଏମିତି ବହୁତ ଅଏଲି ଖାଇବା ଏତେ ବି ପସନ୍ଦ ନୁହଁ, କିନ୍ତୁ ସେଇ ଯେଉଁ ନଡ଼ିଆ ବରା ତରକାରୀ ଟିକେ ହେଲା, ଚିଙ୍ଗୁଡ଼ି ଟିକେ କଷା ହେଇଥିବ, ମଟନ୍ ଝୋଳ ହେଇଥିବ ଟିକେ, ସେ ଯେଉଁ ପିତା ଶାଗ ଭଜା ଟିକେ, କୋଶଳ ଶାଗ ଭଜା, ସେଇ ସବୁ ଟେଷ୍ଟ ନା ଓଡ଼ିଶା ବାହାରେ ଆଉ ମିଳୁନି। ମାନେ ଓଡ଼ିଶା ବାହାରେ ତ ସେ କଖାରୁ ଫୁଲ, ପିତା ଶାଗ ମିଳୁନି, କିନ୍ତୁ ସେ ଯେମିତି ଆପଣ କଲେ ମଧ୍ୟ ସେଇ ଯେଉଁ ଓଡ଼ିଶାରେ ଯେଉଁ ଛୁଆବେଳେ ଆମେ ଯେଉଁ ଟେଷ୍ଟ କରୁଥିଲୁ ନା, ସିଏ ଆଉ ମିଳୁନି। ଏଠି ତ ସବୁ ସାର ପକେଇକି ଚାଷ କଲେ। ଓଡ଼ିଶାରେ ଆମର କ'ଣ ମାନେ ଭଲ ଲାଗେ ପରିବା ଗୁଡ଼ା, ଏଠିକା ପରିବା ଭଲ ଲାଗୁନି। ଖାଇବା କଥା, ଚଳିବା କଥା। ଆଉ ଏଇ ତ ଦେଖିଲେ ଜାମୁକୋଳି ଆଉ ଲିଚୁ ଷ୍ଟୋରି ଆଉ।